ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ଲିପୁନ। ଆଜି ହେଉଛି ମାର୍ଚ୍ଚ 28 ତାରିଖ, ଶନିବାର। ଆସନ୍ତୁ ଆଜିର 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତେବେ ପ୍ରତିଟି ଖବର ଗୁରୁତ୍ୱପୂର୍ଣ୍ଣ ଅଟେ, ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ପ୍ରଥମ ଖବର, ସୁନା ବଜାରରେ ନିଆଁ। ହଠାତ୍ ଏତିକି ବଢ଼ିଗଲା ସୁନା ଦର, ରୂପା ବି ଏକ୍ସପର୍ଟ ଚକିତ। ତେବେ ଆନ୍ତର୍ଜାତିକ ବଜାରରେ ସୁନା ଓ ରୂପା ଦରରେ ବୃଦ୍ଧି ଯୋଗୁଁ ଘରୋଇ ବଜାରରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଦିଲ୍ଲୀ ସରାଫା ବଜାରରେ ବୁଧବାର ରୂପା ଦରରେ ପ୍ରାୟ 5% ବୃଦ୍ଧି ଘଟିଛି, ଯାହାଫଳରେ ଏହା ପ୍ରତି କେଜି 2.41 ଲକ୍ଷ ଟଙ୍କା ଅତିକ୍ରମ କରିଛି। ସେହିପରି ସୁନା ଦର ମଧ୍ୟ ପ୍ରତି ଗ୍ରାମ ପିଛା 1.50 ଲକ୍ଷ ଟଙ୍କା ପାଖାପାଖି ପହଞ୍ଚିଛି। ସେହିପରି ସୁନା ଦର 10 ଗ୍ରାମ ପିଛା 4,900 ଟଙ୍କା ବଢ଼ି 1,49,700 ଟଙ୍କାରେ ପହଞ୍ଚିଛି। ଗତକାଲି ଏହାର ମୂଲ୍ୟ 1,44,800 ଟଙ୍କା ଥିଲା। ପରବର୍ତ୍ତୀ ଖବର, 2 ଦିନରେ 4 ଡିଗ୍ରୀ ବଢ଼ିପାରେ ତାତି। ଆଜି ଆଠ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ତେବେ ରାଜ୍ୟରେ ତାପମାତ୍ରା ବଢ଼ିବ। ଆସନ୍ତା 2 ଦିନ ଭିତରେ ପ୍ରାୟ 2ରୁ 4 ଡିଗ୍ରୀ ସେଲସିୟସ ବଢ଼ିପାରେ ଦିନର ସର୍ବୋଚ୍ଚ ତାପମାତ୍ରା। ତେବେ ଅପରପକ୍ଷରେ କାଳବୈଶାଖୀ ପ୍ରଭାବ ଏବେ ଜାରି ରହିବ। 28 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀ ପ୍ରଭାବରେ ବର୍ଷା, ବଜ୍ରପାତ ସହ କେତେକ ସ୍ଥାନରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ପବନ ଆଶଙ୍କା ମଧ୍ୟ ରହିଛି। ଏହାପରେ ବି ଆସନ୍ତା 31 ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସହ ଘଡ଼ଘଡ଼ି ହୋଇପାରେ। ପାଣିପାଗ ବିଭାଗ ପକ୍ଷରୁ ରାଜ୍ୟର ଆଠ ଜିଲ୍ଲାକୁ କାଳବୈଶାଖୀ ଆଲର୍ଟ ଜାରି ହୋଇଛି। ସେହି ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର, ମାଲକାନଗିରି ଓ କୋରାପୁଟରେ ହାଲୁକାରୁ ମଧ୍ୟମ ବର୍ଷା ଏବଂ ଘଡ଼ଘଡ଼ି ସମ୍ଭାବନା ମଧ୍ୟ ରହିଛି। ପରବର୍ତ୍ତୀ ଖବର, ପିଲାଙ୍କ ପାଇଁ ଖୁସି ଖବର। ସ୍କୁଲ ଛୁଟିକୁ ନେଇ ଆସିଲା ବଡ଼ ଖବର। ଆସନ୍ତା ଏପ୍ରିଲରେ 10 ଦିନ ବନ୍ଦ ରହିବ ସ୍କୁଲ। ତେବେ ରାଜ୍ୟ ସରକାରଙ୍କ ସ୍କୁଲ ଶିକ୍ଷା ବିଭାଗ ଆଗାମୀ ମାସ ପାଇଁ ଛୁଟି ତାଲିକା ପ୍ରକାଶ କରିଛି, ଯେଉଁଥିରେ ଅନେକ ପ୍ରମୁଖ ପର୍ବପର୍ବାଣୀ ଯୋଗୁଁ ସ୍କୁଲ ଗୁଡ଼ିକରେ ଛୁଟି ସ୍ଥିର କରାଯାଇଛି। ମେ ମାସରେ ଗ୍ରୀଷ୍ମ ଅବକାଶ ପାଇବେ ଛାତ୍ରଛାତ୍ରୀ। ତା ପୂର୍ବରୁ ଏପ୍ରିଲ 10 ଦିନ ସ୍କୁଲ ଛୁଟି ରହିବ। ଏହି ସମୟରେ ଭ୍ରମଣ ପାଇଁ ଯୋଜନା କରିପାରିବେ ପିଲାମାନେ। ସମୁଦାୟ 10 ପବ୍ଲିକ ହୋଲିଡେ ପାଇବେ। ଏପ୍ରିଲ ମାସ ଆରମ୍ଭ ହେବା ସହିତ ବିଭିନ୍ନ ପର୍ବ ଉତ୍ସବ ମଧ୍ୟ ଆରମ୍ଭ ହେବ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ବଡ଼ ନିଷ୍ପତ୍ତି। ନିୟମିତ ହେଲେ ଚୁକ୍ତିଭିତ୍ତିକ ସ୍କିମାଟିକ୍ ଜୁନିୟର ଶିକ୍ଷକ। ଚାକିରିରେ ଯୋଗଦାନ ସମୟରୁ ନିୟମିତ ହେଲେ ଘୋଷଣା। 2026 ଜାନୁଆରୀ 1ରୁ ନିୟମିତ କର୍ମଚାରୀ ମାନ୍ୟତା। ତେବେ ମୁଖ୍ୟମନ୍ତ୍ରୀଙ୍କ ଏହି ନିଷ୍ପତ୍ତିରେ 13,000ରୁ ଉର୍ଦ୍ଧ୍ୱ ସ୍କିମାଟିକ୍ ଶିକ୍ଷକ ଉପକୃତ ହେବେ। 2023-24 ବର୍ଷରେ ନିଯୁକ୍ତି ପାଇଥିବା ଏହି ବର୍ଗର କନିଷ୍ଠ ଶିକ୍ଷକ ନିୟମିତ ହେବେ। ପରବର୍ତ୍ତୀ ଖବର, ଗ୍ୟାସ୍ ପାଇଁ ଆଉ ଚିନ୍ତା ନାହିଁ। ଏବେ ଏଟିଏମ୍ରୁ ମିଳିବ ସିଲିଣ୍ଡର, ମାତ୍ର 2 ମିନିଟରେ ରିଫିଲିଂ। ତେବେ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଓ ଉତ୍ତେଜନା, ଯାହାର ପ୍ରଭାବ ଏବେ ଭାରତରେ ରୋଷେଇଶାଳା ଉପରେ ପଡ଼ିଛି। ଦେଶରେ ଜାରି ରହିଛି ଗ୍ୟାସ୍ ସଙ୍କଟ। ତେବେ ଏଣିକି ଆଉ ରହିବନି ଏହି ସମସ୍ୟା। ଆଉ ଏଲ୍ପିଜି ପାଇଁ ଲାଇନରେ ଠିଆ ହେବାକୁ ପଡ଼ିବ ନାହିଁ। ସିଲିଣ୍ଡର ବୁକିଂ ପାଇଁ ଅପେକ୍ଷା ନାହିଁ କି ଡେଲିଭରି ବୟକୁ ଚାହିଁ ରହିବାକୁ ପଡ଼ିବ ନାହିଁ। ହାତ ପାହାନ୍ତରେ ଆରାମରେ ମିଳିଯିବ ଗ୍ୟାସ୍ ଭର୍ତ୍ତି ସିଲିଣ୍ଡର। ତେବେ ଗୁରୁଗ୍ରାମରେ ଭାରତୀୟ ପେଟ୍ରୋଲିୟମ ପକ୍ଷରୁ ଆରମ୍ଭ ହୋଇଛି ଏହି ଅଭିନବ ପାଇଲଟ ପ୍ରକଳ୍ପ। ଟଙ୍କା ବାହାରିବା ଭଳି ଏଟିଏମ୍ ମେସିନ୍ରୁ ମାତ୍ର 2ରୁ 3 ମିନିଟ୍ରେ ବାହାରିବ ଏଲ୍ପିଜି ସିଲିଣ୍ଡର। ତେବେ ଭାରତ ପେଟ୍ରୋଲିୟମ ପକ୍ଷରୁ ସୋହନା ସେକ୍ଟର 33ରେ ଲଗାଯାଇଛି ଏହି ସ୍ମାର୍ଟ ଏଲ୍ପିଜି ଏଟିଏମ୍। ଏଣିକି ଗ୍ରାହକ ନିଜ ସୁବିଧା ଅନୁସାରେ 24 ଘଣ୍ଟା ମଧ୍ୟରୁ ଯେକୌଣସି ସମୟରେ ଏଠାରୁ ଗ୍ୟାସ୍ ସିଲିଣ୍ଡର ନେଇପାରିବେ। ପରବର୍ତ୍ତୀ ଖବର, ଟ୍ରେନ୍ ଛାଡ଼ିବାର 8 ଘଣ୍ଟା ପୂର୍ବରୁ ଟିକେଟ୍ ବାତିଲ କଲେ ମିଳିବନି ଟଙ୍କା ଫେରସ୍ତ। ତେବେ ଟ୍ରେନ୍ ଛାଡ଼ିବାର 72 ଘଣ୍ଟା ପୂର୍ବରୁ ତାଙ୍କ ଟିକେଟ୍ ବାତିଲ କରନ୍ତି, ତେବେ ସେ ପ୍ରଯୁଜ୍ୟ ବାତିଲ ଶୁଳ୍କ ବାଦ ଦେଇ 75% ପର୍ଯ୍ୟନ୍ତ ଟଙ୍କା ଫେରସ୍ତ ପାଇବେ। ତେବେ 72ରୁ 24 ଘଣ୍ଟା ମଧ୍ୟରେ ବାତିଲ କଲେ 25% ଟଙ୍କା ଫେରସ୍ତ ମିଳିବା ସହ 24ରୁ 8 ଘଣ୍ଟା ମଧ୍ୟରେ ବାତିଲ କଲେ 50% ଟଙ୍କା ମିଳିବ ଓ 8 ଘଣ୍ଟାରୁ କମ୍ ସମୟ ପୂର୍ବରୁ ବାତିଲ କଲେ ଟଙ୍କା ଫେରସ୍ତ ମିଳିବ ନାହିଁ। ତେବେ ଯାତ୍ରୀମାନଙ୍କୁ ଆଶ୍ୱସ୍ତି ଦେବା ପାଇଁ ରେଳବାଇ ବୋର୍ଡିଂ ଷ୍ଟେସନ ପରିବର୍ତ୍ତନ କରିବା ପାଇଁ ନିୟମରେ ମଧ୍ୟ ସଂଶୋଧନ କରିଛି। ଏହି ବୈଶିଷ୍ଟ୍ୟ ବିଶେଷ ଭାବରେ ଏକାଧିକ ରେଳ ଷ୍ଟେସନ ଥିବା ବଡ଼ ସହରରେ ରହୁଥିବା ଯାତ୍ରୀମାନଙ୍କ ପାଇଁ ଉପଯୋଗ ହେବ।